ଜୟ ଜଗନ୍ନାଥ। ଆମ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଜଗାର ଲୀଳା ବହୁତ ଅପାର। ସେ କେତେବେଳେ ହସାଏ, କେତେବେଳେ କନ୍ଦାଏ, ସେ ଜଗାକୁ ହିଁ ଜଣା। ଜଗାର ନିୟମ କେବେ ବେନିୟମ ହୁଏନି। ଜଗା ସବୁବେଳେ ସମସ୍ତ ଭଲ ଚାହିଁଥାଏ। ଆମେ ସିନା ବୁଝିପାରୁନେ, କିନ୍ତୁ ଆମ ଜଗା, ଜଗତନାଥ ଜଗନ୍ନାଥ, ସେ ଆମ ପଛେ ପଛେ ସବୁବେଳେ ଥାଏ। ସିଏ ସବୁବେଳେ ଦେଖେ ମୋ ଭକ୍ତ କେତେବେଳେ ବିପଦ ନ ପଡ଼ୁ। ତା ଲୀଳା କେହି ବୁଝିପାରିବନି। ଯିଏ ନିଜେ ହୃଦୟଙ୍ଗମ କରିଥିବ, ସେହି କେବଳ ବୁଝିପାରିବ ଜଗାର ଲୀଳା। ତେଣୁ ଆମେ ଯେତେବେଳେ ସମୟ ପାଇବା, ଆମେ ଜଗାକୁ ଡାକିବା। ତେଣୁକରି ଆମେ ତା ବିନା ଆମର ଅସ୍ତିତ୍ୱ ହିଁ କିଛି ନାହିଁ। ସବୁବେଳେ ଆମେ ମନରେ ଜଗାକୁ ସ୍ମରଣ କରି ଯେକୌଣସି କାର୍ଯ୍ୟ କରିବା, ଦେଖିବେ ନିଶ୍ଚୟ ସଫଳ ହେବ। ଏଇଟା ମୋର ହୃଦୟ କଥା। ଏଟାକୁ ମୁଁ ବାଣୀ ବୋଲି ଭାବିବେ ନାହିଁ, କାହିଁକି ଏହାକୁ ମୁଁ ନିଜେ ଅନୁଭବ କରିଛି। ତେଣୁକରି ମୁଁ ମୋର ଅନୁଭୂତିଟାକୁ ପ୍ରକାଶ କରୁଛି। ତେଣୁକରି ଏତିକି କହିବି, ଜଗାକୁ ଆମେ ସିନା ସଚକ୍ଷୁରେ ଦେଖିପାରୁନେ, କିନ୍ତୁ ତାର ଚଳନ୍ତା ବିଗ୍ରହ ହେଇ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର, ପ୍ରଭୁ ସୁଦର୍ଶନଙ୍କର ଏଇ ଚଳନ୍ତା ବିଗ୍ରହକୁ ଯଦି ଆମେ ମନେ ମନେ ସ୍ମରଣ କରିଦେବା, ଆମର ନ ହେଉଥିବା କାର୍ଯ୍ୟ ମଧ୍ୟ ସଫଳ ହେଇଯିବ। ରହୁଛି, ଜୟ ଜଗନ୍ନାଥ।